ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଶନିବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଜାରି ହେଲା ନୂଆ ସର୍କୁଲାର ଭିସିରେ ଜିଲ୍ଲାପାଳଙ୍କ ସହ ଆଲୋଚନା କଲେ ନିର୍ବାଚନ କମିଶନର୍ ଗଞ୍ଜେଇ ମାଫିଆଙ୍କ ଘରେ ଚଢ଼ାଉ ବିପୁଳ ପରିମାଣରେ ଗଞ୍ଜେଇ ସହ ନଗଦ ପଚସ୍ତରୀ ଟଙ୍କା ଜବତ କଟକ ଭୋଟ୍ ବେଳେ ପରୀକ୍ଷା ପଞ୍ଚାୟତ ନିର୍ବାଚନରୁ ବଞ୍ଚିତ ହେବେ ପାଞ୍ଚରୁ ସାତ ଲକ୍ଷ ଯୁବ ଭୋଟର ପଞ୍ଚାୟତ ନିର୍ବାଚନ ପ୍ରଚାର ସରିଲେ ଗାଁ ଛାଡ଼ିବେ ନେତା ଚଉଦ ତାରିଖ ସନ୍ଧ୍ୟା ସାତଟା ସୁଦ୍ଧା ଗାଁ ଛାଡ଼ିବାକୁ ନିର୍ଦ୍ଦେଶ କଂଗ୍ରେସକୁ ଲାଗିଲା ବଡ଼ ଝଟକା ବିଜେପିରେ ସାମିଲ ହେଲେ ପୋଷ୍ଟର ଗର୍ଲ ପଲ୍ଲବୀ ସିଂ ଆଜିଠୁ ବିଏମ୍ସି ଅଞ୍ଚଳରେ ଖୋଲିଲା ସମସ୍ତ ଧର୍ମାନୁଷ୍ଠାନ କରୋନା କଟକଣାରେ ସାଧାରଣ ଲୋକଙ୍କ ଦର୍ଶନ ଅନୁମତି ରାଜ୍ୟରେ ଖୁବ୍ ଶୀଘ୍ର ଖୋଲିବ ଅଙ୍ଗନୱାଡ଼ି କେନ୍ଦ୍ର ଜିଲ୍ଲାପାଳମାନଙ୍କୁ ମହିଳା ଓ ଶିଶୁ ବିଭାଗ ପକ୍ଷରୁ ଚିଠି ଓଡ଼ିଶା ପାଇଁ ପାଞ୍ଚ ରେଳ ପ୍ରୋଜେକ୍ଟକୁ ମିଳିଲା ମଞ୍ଜୁରୀ ବିଧାନ ପରିଷଦ ସମ୍ପର୍କରେ ପୁଣି ଥରେ କେନ୍ଦ୍ରକୁ ଚିଠି ଲେଖିବ ଓଡ଼ିଶା ପାରାଦୀପରେ ନକଲି ମଶାଧୂପ କାରଖାନା ବିପୁଳ ପରିମାଣରେ ମଶାଧୂପ ଜବତ ସରପଞ୍ଚ ପ୍ରାର୍ଥୀଙ୍କ ଯୋଗ୍ୟତା ପରୀକ୍ଷା କରାଇଲେ ଗ୍ରାମବାସୀ ମାତ୍ର ତିନି ଜଣ ହେଲେ ପରୀକ୍ଷାରେ ପାସ୍ ସୁନ୍ଦରଗଡ଼ ମମିତା ହତ୍ୟାକାଣ୍ଡ ମାମଲା ସ୍ଥିତିପତ୍ର ଦାଖଲ କଲା ପୋଲିସ୍ ସରୁଣୀ ଆକଳନ ଦ୍ୱିତୀୟ ଦିନରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଧରି ସୁନ୍ଦରଗଡ଼ ଆଣିଲା ଭିଜିଲାନ୍ସ ଟିମ୍

ପଞ୍ଜାବ ନିର୍ବାଚନ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା ପରେ ନିର୍ବାଚନ ପ୍ରଚାରରେ ନଜର ଆସୁନାହାନ୍ତି ସିଦ୍ଧୁ ଆଜିଠୁ ସାଧାରଣ ଲୋକଙ୍କ ପାଇଁ ଖୋଲିଲା ମୋଗଲ ଗାର୍ଡେନ୍ କେବଳ ଅନଲାଇନ୍ରେ ହେବ ଟିକେଟ୍ ବୁକିଂ ଖ୍ୟାତିସମ୍ପନ୍ନ ଉଦ୍ୟୋଗପତି ତଥା ବଜାଜ ଗ୍ରୁପ୍ର ପୂର୍ବତନ ଅଧ୍ୟକ୍ଷ ରାହୁଲ ବଜାଜଙ୍କ ପରଲୋକ ଘଟିଛି ଅଠସ୍ତରୀ ଥର କରୋନା ପଜିଟିଭ୍ ହେଲେ ବ୍ୟକ୍ତି ବର୍ଷେ ହେବ ଅଛନ୍ତି ହସ୍ପିଟାଲରେ ତୁର୍କୀ କରୋନା ରୋଗୀଙ୍କ ଚିକିତ୍ସା ପାଇଁ ବ୍ୟବହାର କରିପାରିବେ ଆଣ୍ଠୁଗଣ୍ଠି ବାତ ମେଡ଼ିସିନ୍ ଟୁସ୍ଲି ଜମାଫ୍ ଡବ୍ଲ୍ୟୁଏଚ୍ୟୁ ଦେଲା ଅନୁମତି ଚୀନ୍ ରୁଷକୁ ଟପିଗଲା ଆମେରିକା ବିନା ପାଇଲଟ୍ରେ ଉଡ଼ାଇଲା ହେଲିକପ୍ଟର ପ୍ରତିରକ୍ଷା କ୍ଷେତ୍ରରେ ବଡ଼ ସଫଳତା ଆଇପିଏଲ୍ ଦୁଇ ହଜାର ବାଇଶ ନିଲାମ ମଝିରେ ବେହୁଛ ହୋଇ ମଞ୍ଚରୁ ତଳେ ପଡ଼ିଗଲେ ନିଲାମକାରୀ ହଗ୍ ଆଡାମସ୍ चालीची आय निलाम नम एपर्यंत श्रेयास आयर सबु महंगा खेळा बार दशमिक दुपा गले गेले कोलकाता